ଆସନ୍ତା 15 ତାରିଖରୁ ଗାଡ଼ି ନମ୍ବର ପ୍ଲେଟ୍ ଚେକିଂ। 15 ତାରିଖରୁ ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 2023 ଜାନୁଆରୀ 9 ତାରିଖ ସୁଦ୍ଧା 35,56,819 ଗାଡ଼ିର ସ୍ଲଟ୍ ବୁକିଂ ସରିଛି। 27,24,994 ଗାଡ଼ିରେ ଲାଗିସାରିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚକୁ ନେଇ ପୁଣି ତାଗିଦ। ଆସନ୍ତା 15 ତାରିଖରୁ ଗାଡ଼ି ନମ୍ବର ପ୍ଲେଟ୍ ଚେକିଂ କଡ଼ାକଡ଼ି କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। 15 ତାରିଖରୁ ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବ ତାହାର ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 2019 ଏପ୍ରିଲ 1 ପୂର୍ବରୁ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ି ଯାହାର ନମ୍ବରର ଶେଷ ଅଙ୍କ 1ରୁ 6 ଭିତରେ ହୋଇଥିବ କେବଳ ସେହି ଗାଡ଼ିଗୁଡ଼ିକ ଯାଞ୍ଚ କରାଯିବା ନେଇ ଧାର୍ଯ୍ୟ କରାଯାଇଥିଲା। 7 କିମ୍ବା 8 ଶେଷ ନମ୍ବର ଥିବା ଗାଡ଼ିଗୁଡ଼ିକ ପାଇଁ ସମୟସୀମା 31 ଜାନୁଆରୀ 2023 ରହିଥିବା ବେଳେ 9 ଓ 0 ଶେଷ ଅଙ୍କ ନମ୍ବର ଥିବା ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ 28 ଫେବୃଆରୀ 2023 ରହିଛି। ଯେଉଁ ଗାଡ଼ିର ଶେଷ ନମ୍ବର 1ରୁ 6 ରହିଥାଏ ସେମାନଙ୍କ ବିରୋଧରେ 5,000ରୁ 10,000 ଟଙ୍କାର ଇ ଚାଲାଣ କଟାଯିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ 2023 ଜାନୁଆରୀ 9 ତାରିଖ ସୁଦ୍ଧା 35,56,819 ଗାଡ଼ିର ସ୍ଲଟ୍ ବୁକିଂ ହୋଇଛି। ସେହିପରି 27,24,994 ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିସାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।